विश्वेश्वरित्वं परिपासि विश्वं विश्वात्मिका धारयसीति विश्वं विश्वेश वंद्या भवति भवन्ति विश्वाश्रयाजे पै भक्ति नम्रा। जगत जननी माँ त्रिपुर सुंदरींकर अभय चरणारविंदरे प्रणाम विज्ञप्ति पुरःसरम्। जगद्गुरु आदि शंकराचार्य विरचित सौंदर्य लहरी र सुंदर धारा भितरे अवगाहन करुथिला बेले दर्शक बंधु माँ त्रिपुर सुंदरींकर करुणा को भिक्षा करिवार अभिप्राय आम समस्तंकर अछि। जगद्गुरु सेई करुणा को लाभ करी तांको चिंता चेतना एवं व्यक्तित्वर जो महार्घ विकास करिथिले ताहा आम समस्तंक पाई एकांत प्रेरणाप्रद एवं शिक्षणीय। तेबे सेई सौंदर्य लहरीर धारा को आगु को बढ़ेथिबा जगद्गुरु कौन भावना मन भितर आणुछंती एवं माँ का पाई किभली साधनात्मक तत्व एवं शब्दावली गुंफन को आम आगे रखिछंती आसंतु सुनिबा। क्लेतव स्वाधिष्ठाने हुतवह मधिष्ठाय नियतम तमीडे संवर्तम जननी जननी तांच समयाम जदा लोके लोकन दहति महती क्रोध कलिते दयार्द्राजा दृष्टि शिशिर मुपचारम रचयति। सबु षट चक्रर वर्णना क्रमरे एबे स्वाधिष्ठान चक्रर कथा कहुछन्ति। कहले स्वाधिष्ठान चक्ररे जेतेबेळे संवर्तक अग्नि को रुद्र रूपी शिव प्रज्वालित करी जगत को संतापित करती प्रलयर तापरे सेतेबेळे आपण ही तार शीतल उपचार करती हे देवी। प्रलयरे जगतर प्रलय हुए पुणी जगतर स्थिति मध्य रक्षा करा जाए। प्रलयरे रुद्र जो ताप प्रयोग करती आपण शीतल उपचार दियंती केमिति ना दयार्द्राजा दृष्टि आपणकर दयार्द्र दृष्टि रे जगतर शीतल उपचार करी आपण संवर्तकाग्नि प्रज्वालित करुथिबा रुद्र रूपी शंकरंकर तेजक रु जगत को उद्धार करंती। ता अर्थ पुनर्बार जो सृष्टिर प्रक्रिया जगतर स्थिति सदाबेले अछि जगत प्रलयरे प्रलीन हेला परे भी पुणी गोटे नूतन सृष्टिर अभ्युदय को किए संघटित करंती ना केवल आपणक दयार्द्र दृष्टि शीतल उपचार प्रदान माध्यम रे एकु संभव करंती। देखंतु शब्द प्रयोगर किभली लाळित्य रहिछि जदा लोके लोका लोकान दहति महति क्रोध कळिते जदा लोके लोकान जत आलोके जो आलोक रे लोकान दहति अर्थात शंकर संवर्तग्नि रे रुद्र रूप रे जो ब्रह्मांड को दहन करुथिबे सेतिक बेले आपणकर दयार्द्र दृष्टि ही ताको शीतलता प्रदान करिवो शिशिर मुपचारा चारंग रचयति से दयार्द्र दृष्टि शिशिर बोले शीतल उपचार को प्रदान करे। ता अर्थ सदा बेले मातृत्व होची शीतलतार प्रतीक। पिता केतेबेले रुक्ष हि पारंती किंतु माता सदा बेले वात्सल्य शीतलतार आर्द्रतार प्रतीक भावरे रही थांती। तेणु पिता आउ मातांक भितरे एई जो सूक्ष्म प्रभेद जहाँ एठी भाव व्यंजनारे जगद्गुरु आदि शंकर जगदीश्वर एवं जगदीश्वरी उभय केमिति निज निज क्रिया द्वारा जगतर संरचना को प्रभावित करुछंती तार वर्णना दउछंती। ता परवर्ती श्लोक को जीवा क्लेत्तडिद्बन्तं शक्त्या तिमिर परिपंथी स्फुरणया स्फुरन नाना रत्ना भरण परिणद्धेन्द्र धनुषम कले तमः श्यामं मेघं कमपि मणिपूरैक शरणं निसेबे बरसंतं हरमिहिर तप्तं त्रिभुवनं निसेबे बरसंतं हरमिहिर तप्तं त्रिभुवनं। एठि जगद्गुरु कहुछंती पूर्व श्लोकरे थिला स्वाधिष्ठान चक्रर वर्णना
ଏଠି ଆସିଲା ମଣିପୁର ଚକ୍ରର ବର୍ଣ୍ଣନା। କହିଲେ ମଣିପୁର ଚକ୍ର କ'ଣ ଭାବାର୍ଥ ନା, ସ୍ଫୁରଣ ଦ୍ୱାରା ଅନ୍ଧକାରକୁ ବିଦୂରିତ କରୁଥିବା ଶକ୍ତିଙ୍କ ସହ ସଂଯୁକ୍ତ ହୋଇ ବିଦ୍ୟୁତ ସହ ମେଘ ସଂଯୁକ୍ତ ହେଲା ଭଳି ପ୍ରତିଭାତ ହୁଏ। କିଏ ନା ଭଗବାନ ଶଙ୍କର ମଣିପୁର ଚକ୍ରରେ ମେଘ ଭଳି ପ୍ରତୀୟମାନ ହୁଅନ୍ତି ଏବଂ ମା ଶଙ୍କରୀ ସିଏ ତାଙ୍କ ଭିତରେ ବିଦ୍ୟୁତ ଭଳି ପ୍ରତୀୟମାନ ହୁଅନ୍ତି। ତା ଅର୍ଥ ଶଙ୍କର ମେଘ ଏବଂ ଦେବୀ ହେଉଛନ୍ତି ବିଦ୍ୟୁତ। ମେଘ ଭିତରେ ଯେମିତି ବିଦ୍ୟୁତ ଜଡ଼ିତ ହେଇକି ଥାଏ, ସଦ୍ୟୋ ଭିନ୍ନାଞ୍ଜନାଭ କନକ ଚୟଲ ସଚଞ୍ଚଳା ଲିଙ୍ଗିତାଙ୍ଗ, ଯେମିତି ଭଗବାନ ବିଷ୍ଣୁଙ୍କର ମଧ୍ୟ ସ୍ତୋତ୍ର କଲାବେଳେ ଆମେ କ'ଣ କହେ ନା ଲକ୍ଷ୍ମୀ ଚଞ୍ଚଳା, ଯିଏ ବିଦ୍ୟୁତ ଭାବରେ ଆପଣଙ୍କ ନୀଳାଭ ମେଘ ଶରୀରରେ ଯୁକ୍ତ ହୋଇଛନ୍ତି। ଏଠି ମଣିପୁର ଚକ୍ରରେ ଭଗବାନ ଶଙ୍କର ହେଉଛନ୍ତି ମେଘ। ସେ କହୁଛନ୍ତି କହିଲେ ବିଭିନ୍ନ ସ୍ଫୁରତ କାନ୍ତି ବିଶିଷ୍ଟ ରତ୍ନାଭରଣ ଯାହା ଭଗବାନ ଶଙ୍କର ବିମଣ୍ଡିତ ହୋଇଛନ୍ତି, ଆପଣ ବିମଣ୍ଡିତ ହୋଇଛନ୍ତି। ସେ କ'ଣ ନା ଯେହେତୁ ସେ ପରମ ଶିବ, ତେଣୁ ତାଙ୍କର ଯେଉଁ ରତ୍ନାଭରଣ ଗୁଡ଼ିକ ଆପଣଙ୍କ ବପୁରେ ଶୋଭା ପାଉଛି, ସେ ତାଙ୍କ ଉପରେ ପ୍ରତିଫଳିତ ହୋଇ ବିଭିନ୍ନ ଇନ୍ଦ୍ରଧନୁର ସେ ସୁନ୍ଦର ରୂପକାନ୍ତିକି ପ୍ରକଟିତ କରୁଛି। ତେଣୁ ଏକରେ ମେଘର ବର୍ଣ୍ଣନା, ଦୁଇରେ ବିଦ୍ୟୁତର ବର୍ଣ୍ଣନା, ତିନିରେ ଇନ୍ଦ୍ରଧନୁର ପରିକଳ୍ପନା। ତା ଭିତରେ କ'ଣ କରୁଛନ୍ତି ନା ଅନ୍ଧକାର ଦୂରୀଭୂତ ହେଉଛି ମଣିପୁର ଚକ୍ରରେ, ମଣିପୁର ତା ନା, ତେଣୁ ଯେଉଁ ମଣିର ଇନ୍ଦ୍ରଧନୁ ତିଆରି କରୁଛନ୍ତି ସେଥିରେ ଅନ୍ତଃକରଣର ଅନ୍ଧକାର ଦୂରୀଭୂତ ହେଉଛି ଏବଂ ଅନିର୍ବଚନୀୟ ମେଘ ଯିଏ ପରମ ଶିବ ମୁଁ ତାଙ୍କୁ ସ୍ମରଣ କରୁଛି। କହିଲେ ଯିଏକି ପ୍ରଚଣ୍ଡ ରୁଦ୍ର ରୂପ ସୂର୍ଯ୍ୟଙ୍କ ଦ୍ୱାରା ସନ୍ତପ୍ତ ତ୍ରିଭୁବନକୁ ବର୍ଷଣ ଦ୍ୱାରା ସିକ୍ତ କରୁଛନ୍ତି। ପୂର୍ବ ଶ୍ଳୋକରେ ରୁଦ୍ର ଥିଲେ ଅଗ୍ନି ରୂପ, ଏହି ଶ୍ଳୋକରେ ରୁଦ୍ର ହେଉଛନ୍ତି ବର୍ଷଣ ମୁଖର ମେଘ ସ୍ୱରୂପ। ଆପଣ ବିଚାର କରନ୍ତୁ ଯେତେବେଳେ ଯେତେବେଳେ ମା ଶକ୍ତିଙ୍କର ବିଚାର ଆସିଛି, ଯେଉଁଠି ଶକ୍ତିଙ୍କର ବିଚାର ଆସିଛି ସେଠି ଶିବତ୍ୱର ସ୍ମରଣ ଅବଶ୍ୟ କରଣୀୟ, ଯେଉଁଠି ଶିବଙ୍କର ବିଚାର ଆସିଛି ସେଠି ଶକ୍ତିଙ୍କର ସ୍ମରଣ ଅବଶ୍ୟ କରଣୀୟ। ତେଣୁ ଉଭୟଙ୍କର ତତ୍ତ୍ୱକୁ ଗୋଟିଏ ଚକ୍ଷୁରେ, ଗୋଟିଏ ବିଚାରରେ, ଗୋଟିଏ ଭାବରେ ସନ୍ତୁଳିତ କରି ସମତ୍ୱ ରକ୍ଷା କରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭାବ ବ୍ୟଞ୍ଜନାର ପ୍ରକଟୀକରଣ ଅତ୍ୟନ୍ତ ଅଦ୍ଭୁତ ଏବଂ ମନୋଜ୍ଞ। ଆପଣ ଦେଖନ୍ତୁ ସେ କହୁଛନ୍ତି ଏଠି କ'ଣ କହୁଛନ୍ତି ନା ମେଘେଶ୍ୱର ଶିବ ବୋଲି ଅନେକ ଟୀକାକାର ତାକୁ ବ୍ୟାଖ୍ୟା କରିଛନ୍ତି। ଲକ୍ଷ୍ମୀ ଧରାଦି ଟୀକାରେ ବିଭିନ୍ନ ଟୀକାକାର କ'ଣ କହିଛନ୍ତି ନା ମେଘେଶ୍ୱର ଭଗବାନ। ପୂର୍ବ ସମୟଟା ଥିଲା ସମ୍ବର୍ତ୍ତକେଶ୍ୱର, ଯିଏ ଅଗ୍ନି ଅଗ୍ନିଶ୍ୱର, ଏଠି ହେଉଛନ୍ତି ମେଘେଶ୍ୱର। କହିଲେ ମେଘେଶ୍ୱର ଭଗବାନ କ'ଣ କରିଛନ୍ତି ନା ଶକ୍ତିଙ୍କ ସହ ସଂଯୁକ୍ତ ହୋଇଛନ୍ତି। ଶକ୍ତିଙ୍କ ସ୍ଫୁରଣ ଦ୍ୱାରା ଅନ୍ଧକାର ବିଧ୍ୱସ୍ତ ହେଉଛି ଏବଂ ଶକ୍ତି ଏଠାରେ ଶ୍ୟାମବର୍ଣ୍ଣ ଶିବଙ୍କ ସହିତ ଯୁକ୍ତ ହୋଇଛନ୍ତି। ମେଘରେ ସ୍ଫୁରିତ ହେଉଥିବା ବିଦ୍ୟୁତ ଲତା ପରି ପ୍ରତୀତ ହେଉଛନ୍ତି, ପ୍ରତୀୟମାନ ହେଉଛନ୍ତି ଏବଂ ଶିବଙ୍କ ଦେହରେ ବିଭିନ୍ନ ରତ୍ନାଭରଣର କାନ୍ତି ଇନ୍ଦ୍ରଧନୁର ଶୋଭାକୁ ବହନ କରୁଛି। ତେଣୁ ଆପଣମାନେ ଏଇଥିରୁ ମେଘା ମେଘକାନ୍ତ ମେଘକାନ୍ତି ଯୁକ୍ତ ହର ଗୌରୀଙ୍କର ମେଘ ଏବଂ ବିଦ୍ୟୁତର ମିଳନ ଭଳି ତାଙ୍କର ଯୁଗଳ ମୂର୍ତ୍ତିକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟିରେ ଆମେ ସମସ୍ତେ ଅନୁଭବ କରୁଛେ। ଜଗତ ପିତା, ଜଗନ ମାତା, ଜଗତ ଜନକ, ଜଗତ ଜନନୀ, ଏ ଉଭୟଙ୍କର ଯୁଗଳ ମୂର୍ତ୍ତିକୁ ସେ କେଉଁଠି ଦେଖୁଛନ୍ତି ନା ମୂଳାଧାର ଚକ୍ରରେ। କହିଲେ ତବାଧାରି ମୂଳେ, ମୂଳାଧାର ଚକ୍ରରେ ଲାସ୍ୟପରାୟଣ ଦେବୀଙ୍କ ସହିତ ନବରସ ସଂଯୁକ୍ତ ତାଣ୍ଡବ ନଟ ଭଗବାନ ଶଙ୍କରଙ୍କର ମିଳିତ ବିଗ୍ରହକୁ ସେ ଦର୍ଶନ କରୁଛନ୍ତି। ନଟରୂପୀ ତୁମର ଶିବଙ୍କୁ ମୁଁ ବନ୍ଦନା କରୁଛି, ବିଶ୍ୱର ଉଦୟ ବିଧାନକୁ ଉଦ୍ଦେଶ୍ୟ କରି ବିଶ୍ୱ ସୃଷ୍ଟି ଉଦ୍ଦେଶ୍ୟରେ କୃପାବଶତଃ ପରସ୍ପର ସଂଯୁକ୍ତ ହୋଇଥିବା ହେତୁ ଆପଣ ଜଗତକୁ ସନାଥତା ପ୍ରଦାନ କରୁଛନ୍ତି। ଅର୍ଥାତ୍ ଜଗଦୀଶ୍ୱର ଏବଂ ଜଗଦୀଶ୍ୱରୀ ମା ଶଙ୍କରୀ ଏବଂ ଭଗବାନ ଶଙ୍କର ଇଏ ଉଭୟଙ୍କର ମିଳନ ଯୋଗୁଁ ଜଗତ ସନାଥ ହେଉଛି, ନହେଲେ ଜଗତ ଅନାଥ ହେଇଯାଇଥାନ୍ତା। ଇଏ ଦୁଇ ଜଣ ହେଉଛନ୍ତି ଜଗତର ଅକ୍ଷ ସ୍ୱରୂପ, ଯଦି ଇଏ ଉଭୟ ନ ରହିବେ ଜଗତ ଅନାଥ ହେଇଯିବ। ତେଣୁ ଜଗତକୁ ପିତା ଏବଂ ମାତାର ଭୂମିକାରେ ରହି ଜଗତକୁ ସନାଥତ୍ଵ ପ୍ରଦାନ କରିବାରେ ଆପଣ ଉଭୟଙ୍କର ସେଇ ଯେଉଁ ଦିବ୍ୟ ତତ୍ତ୍ୱ ତାକୁ ହିଁ ମୁଁ ସ୍ତୁତି କରୁଛି, ଯୁଗଳ ମୂର୍ତ୍ତି ତାକୁ ବି ସ୍ତୁତି କରୁଛି। ମା ପ୍ରକୃତି ରୂପିଣୀ ବିଭିନ୍ନ ଲାସ୍ୟ ପରିବେଷଣ କଲାବେଳେ, ପ୍ରକୃତିର ଭ୍ରୁ ବିଳାସ ପ୍ରକାଶ କଲାବେଳେ ଭଗବାନ ଶଙ୍କର ତାଣ୍ଡବ ନଟ
ସେଇ ତାଣ୍ଡବ ନଟ ତାଙ୍କର ନୃତ୍ୟଶୀଳତା ଲୀଳାକୁ ପ୍ରକାଶ କରୁଛନ୍ତି। ଏଠି ପ୍ରକୃତିର ବିଳାସ ଏବଂ ଶଙ୍କରଙ୍କର ଲୀଳା ଉଭୟର ସମନ୍ୱୟର ସ୍ୱରୂପ ଆମେ ଲକ୍ଷ୍ୟ କରୁଛେ। ଏବଂ ଦେଖନ୍ତୁ ଏଇ ଯେଉଁ ଛଅଟି ଯାକ ଚକ୍ରର ବର୍ଣ୍ଣନା ଭିତରେ ଜଗଦ୍ଗୁରୁ ହର ଏବଂ ପାର୍ବତୀ ବା ଶଙ୍କର ଏବଂ ଶଙ୍କରୀ ଏବଂ ମା ଯିଏ ପରମ ମାହେଶ୍ୱରୀ ପରମ ସୁନ୍ଦରୀ ସେ ସୁନ୍ଦରୀଙ୍କର ଯେଉଁ ରୂପ ଯେଉଁ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି ଏଇଠି ପ୍ରଥମ ପର୍ଯ୍ୟାୟର 41 ଶ୍ଲୋକର ଅବସାନ ଘଟୁଛି। ତା ପରବର୍ତ୍ତୀ ଯେଉଁ 69 ଶ୍ଲୋକ 5-9 ଶ୍ଲୋକ ତାକୁ ପରବର୍ତ୍ତୀ ସୋପାନରେ ଯେଉଁଟା ମାଙ୍କର କୃପାରୁ ଜଗଦ୍ଗୁରୁ ନିଜେ ରଚନା କରିଥିଲେ ଏ 41 ଶ୍ଲୋକକୁ ସେ ଆଣିଥିଲେ ଭଗବାନ ଶଙ୍କରଙ୍କ ଠାରୁ କୈଳାସ ପର୍ବତରୁ ବୋଲି କୁହାଯାଏ। ଏବଂ ଯେଉଁ 49 ଶ୍ଲୋକ ନନ୍ଦୀଶ୍ୱର ତାଙ୍କ ଠାରୁ ନେଇଗଲେ ଏବଂ ତାକୁ ପରିପୂରଣ କଲେ ମାଙ୍କର କୃପା ବଳରେ ନିଜେ ଜଗଦ୍ଗୁରୁ ଆଦି ଶଙ୍କର ଏବଂ ତା ପରଠାରୁ ମାଙ୍କର ରୂପ ସୌଷ୍ଠବର ବର୍ଣ୍ଣନାରେ ସୌନ୍ଦର୍ଯ୍ୟର ବିଭାକୁ ଶବ୍ଦର ପ୍ରକାଶ ଦ୍ୱାରା ତାକୁ ଦ୍ୟୋତିତ କରିବା ପାଇଁ ଜଗଦ୍ଗୁରୁ କେମିତି ପ୍ରୟାସ କରିଛନ୍ତି ଶୁଣନ୍ତୁ। କହିଲେ ପରବର୍ତ୍ତୀ ସୋପାନରେ ଜଗଦ୍ଗୁରୁଙ୍କର ବିଳାସକୁ ଦେଖନ୍ତୁ। କହିଲେ ଗତୈର୍ମାଣିକ୍ୟା ମାଣିକ୍ୟୈକମ୍ ଗଗନ ମଣି ଭି ସାନ୍ଦ୍ର ଘଟିତମ୍ କିରୀଟଂ ତେ ହୈମମ୍ ହିମଗିରି ସୁତେ କୀର୍ତ୍ତୟତୁ କଃ ସମୀପେ ଯଚ୍ଛାୟା ଛୁରିତ କିରଣମ୍ ଚନ୍ଦ୍ର ସକଳମ୍ ଧନୁଃ ସୌନାଶୀରମ୍ କିମିଦମିତି ବଧନାତି ଧିଷଣାମ୍। ମା ହେଉଛନ୍ତି ସମୟା ରୂପିଣୀ, ସେ ସମୟା ରୂପିଣୀ ପୂର୍ବ ଶ୍ଲୋକରେ ସେ କହିଥିଲେ ସମୟା ବୋଲି। କହିଲେ ସମୟା ହେଉଛି ଦେବୀଙ୍କର ଗୋଟିଏ ନାଁ। ଆପଣ ଯଦି ଏବେ ଯିବେ ସମୟା ଦେବୀଙ୍କର ଦର୍ଶନ କରିବା ପାଇଁ ତାହେଲେ ତ୍ରିଚି ବା ତିରୁଚିରାପଲ୍ଲୀ ବୋଲି ଆମେ ଯାହାକୁ କହୁଛେ ବର୍ତ୍ତମାନ ସମୟରେ ତାମିଲନାଡ଼ୁ ରାଜ୍ୟ ଅନ୍ତର୍ଗତ ସେ ତ୍ରିଚିକି ଯଦି ଆପଣ ଯିବେ ସେଇଠି ସମୟା ଦେବୀଙ୍କର ମନ୍ଦିର ଅଛି। ସେଇ ସମୟା ଦେବୀ ସମୟା ସ୍ୱରୂପରେ କେମିତି ଜଗଦ୍ଗୁରୁ ତାଙ୍କୁ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ। କହିଲେ ହେ ହିମଗିରି କନ୍ୟା, ହେ ହିମାଳୟର କନ୍ୟା, ମାଣିକ୍ୟ ସହ ଏକତ୍ୱ ଲାଭ କରୁଥିବା ଅସଂଖ୍ୟ ସୂର୍ଯ୍ୟଙ୍କର ତେଜ ଦ୍ୱାରା ନିରନ୍ଧ୍ର ଭାବରେ ଖଚିତ ତୁମର ସ୍ୱର୍ଣ୍ଣମୟ ମୁକୁଟକୁ କିଏ ବା ବର୍ଣ୍ଣନା କରିପାରିବ। ଆପଣଙ୍କର ଏ ଯେଉଁ ସ୍ୱର୍ଣ୍ଣମୟ ମୁକୁଟ ଏଇଟା ଅସଂଖ୍ୟ ସୂର୍ଯ୍ୟଙ୍କର ତେଜରେ ଘଟିତ ହେଇଛି, ଇଏ ମାଣିକ୍ୟ ସହିତ ଐକ୍ୟ ହେଇଛି। ମାଣିକ୍ୟ ଦେଖିବା ପାଇଁ ଯେମିତି ଇଏ ସୂର୍ଯ୍ୟ ବର୍ଣ୍ଣର ମୁକୁଟ ମଧ୍ୟ ସେଇଭଳି ଅରୁଣ ବର୍ଣ୍ଣର ମୁକୁଟ। କହିଲେ ଆଉ ଯାହାର ପ୍ରତିବିମ୍ବ କାନ୍ତିର ମିଶ୍ରଣରେ ସମୀପରେ ଥିବା ଚନ୍ଦ୍ରଖଣ୍ଡ ଏହା କ'ଣ ଇନ୍ଦ୍ରଧନୁ ଅଟେ ଏପରି ଭାବରେ ଭ୍ରମ ତିଆରି କରୁଛି। ଆପଣଙ୍କର ଲଲାଟରେ ଚନ୍ଦ୍ର ଖଣ୍ଡ ଅଛି, ଚନ୍ଦ୍ର ସକଳମ୍, ସକଳ ଦନ୍ତ୍ୟ ସହ କ ଅଳ ସକଳ ବୋଲେ ସମସ୍ତ, ତାଲବ୍ୟ ସହ କ ଅଳ ସକଳ ବୋଲେ ଖଣ୍ଡ। କହିଲେ ଚନ୍ଦ୍ରାର୍ଦ୍ଧ ଆପଣଙ୍କ ମସ୍ତକରେ ଆପଣଙ୍କ ଲଲାଟରେ ଶୋଭା ପାଉଛି। କହିଲେ ସେଇଠି ଯେତେବେଳେ ଏଇ ଅରୁଣ ବର୍ଣ୍ଣର ସୂର୍ଯ୍ୟ ତେଜ ଦ୍ୱାରା ଉଦ୍ଭାସିତ ଅନେକ ସୂର୍ଯ୍ୟଙ୍କର ତେଜକୁ ସମନ୍ୱିତ କରି ଯେଉଁ ମୁକୁଟ ଆପଣ ପରିଧାନ କରିଛନ୍ତି ହେ ମା, ସେ ମୁକୁଟର ତେଜ ଯେତେବେଳେ ଏଇ ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ଉପରେ ପଡ଼ୁଛି ଏହା ଇନ୍ଦ୍ରଧନୁର ଭ୍ରମ ତିଆରି କରୁଛି। ତେଣୁ ଅନେକ ଏକୁ ଇନ୍ଦ୍ରଧନୁ ବୋଲି ହେଇଥିବ ଭାବିକି ଉତ୍ପ୍ରେକ୍ଷା କରୁଛନ୍ତି। ତେଣୁ ସୁଧୀବୃନ୍ଦ ଏଇ ଯେଉଁ ଉତ୍ପ୍ରେକ୍ଷାର ଆରମ୍ଭ ହେଲା, ଉପମାର ବର୍ତ୍ତମାନ ପର୍ଯ୍ୟାୟ ଆରମ୍ଭ ହେଲା। ଆପଣ ଦେଖନ୍ତୁ ଦେବୀଙ୍କର ସୌନ୍ଦର୍ଯ୍ୟକୁ କିଭଳି ଶବ୍ଦର ଶୋଭାରେ, ଶବ୍ଦର ପଟୁଆରରେ, ଶବ୍ଦର ପର୍ଯ୍ୟଙ୍କରେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ସେ ସାହିତ କରିଛନ୍ତି, ଆମକୁ ଦେଖାଉଛନ୍ତି। କହିଲେ ତା ପରବର୍ତ୍ତୀରେ କହିଲେ ଧୁନୁ ତୁଧ୍ୱନ୍ତଂ ସ୍ତୁଳିତ ଦଳିତେନ୍ଦୀ ବରଦଳମ୍ ଘନସ୍ନିଗ୍ଧଶ୍ଳକ୍ଷ୍ମଣଂ ଘନସ୍ନିଗ୍ଧଶ୍ଳକ୍ଷ୍ମଣଂ ଚିକୁର ନିକୁରମ୍ବମ୍ ତବ ଶିବେ ଯଦୀୟଂ ସୌରଭ୍ୟମ୍ ସହଜମୁପଲବ୍ଧମ୍ ସୁମନସୋ ବସନ୍ତ୍ୟସ୍ମିନ୍ ମନ୍ୟେ ବଳମଥନ ବାଟି ବିଟପିନାମ୍। ଏଇଠି କହୁଛନ୍ତି କହିଲେ ହେ ଶିବେ, ତୁମର ଦଳିତ ନୀଳୋତ୍ପଳ ଦଳ ସହ ତୁଳନୀୟ ଘନ ମସୃଣ ଓ କୋମଳ କେଶ ପାସ ଆମମାନଙ୍କର ଅନ୍ତଃକରଣର ଅନ୍ଧକାରକୁ ବିନଷ୍ଟ କରୁ। ମନେ ପକାଇ ମନେ ହେଉଛି ସତେବା ଇନ୍ଦ୍ରଙ୍କ ଉପବନର ବୃକ୍ଷମାନଙ୍କରେ ଜାତ କୁସୁମ ସମୂହ ଏହାର ସ୍ୱାଭାବିକ ସୁଗନ୍ଧକୁ ଉପଲବ୍ଧ କରିବା ପାଇଁ ଏଠାରେ ଅବସ୍ଥାନ କରିଛନ୍ତି।
ଏଇଠି ମାଆଙ୍କର କେଶପାଶର ବର୍ଣ୍ଣନା ହେଉଛି ଏବଂ ସେ କେଶପାଶ କେମିତି ନା ଧୁନୋତୁ ଧ୍ୱାନ୍ତମ୍ ଧ୍ୱାନ୍ତ ବୋଲେ ହେଉଛି ଅନ୍ଧକାର ଧୁନୋତୁ ବୋଲେ ଦୂର କରନ୍ତୁ ନିର୍ବାପିତ କରନ୍ତୁ ସେ ଅନ୍ଧକାରକୁ ପରିଷ୍କୃତ କରନ୍ତୁ କହିଲେ ଧୁନୋତୁ ଧ୍ୱାନ୍ତମ୍ ନ ସ୍ଥୁଳିତ ଦଳିତେନ୍ଦୀବର ଦଳମ୍ ଇନ୍ଦୀବର ହେଉଛି ନୀଳ କଇଁ ନୀଳ କଇଁର ତେଜକୁ ନୀଳ କଇଁର ନୀଳିମାକୁ ପରାହତ କରୁଥିବା ଆପଣଙ୍କର ଯେଉଁ କେଶ ପାଶ ଘନ ସ୍ନିଗ୍ଧ ସଳକ୍ଷଣମ୍ ଚିକୁର ନିକୁରମ୍ବମ୍ ତବ ଶିବେ ଆପଣଙ୍କ ଚିକୁର ନିକୁରମ୍ବ ବୋଲେ ସମୂହ ଆପଣଙ୍କ ଇଏ କେଶ ପାଶ ଇଏ କ'ଣ କରିବ ନା ଆମର ଯେତେ ଅନ୍ତଃକରଣରେ ଯେଉଁ ଅନ୍ଧକାର ରହିଛି ସେ ଧ୍ୱାନ୍ତକୁ ସେ ଦୂର କରୁ କହିଲା ଆଉ ନା ଯଦିୟଂ ସୌରଭ୍ୟମ୍ ସେ କେଶ ପାଶରେ ଯେତେ ପୁଷ୍ପ ସବୁ ବିମଣ୍ଡିତ ହୋଇଛନ୍ତି ତାର ଯେଉଁ ସୁଗନ୍ଧ କହିଲେ ଯଦିୟଂ ସୌରଭ୍ୟମ୍ ସହଜ ଉପଲବ୍ଧମ୍ ସୁମନସୋ ସୁମନସଃ ସୌରଭ୍ୟମ୍ ସେ ଯେଉଁ ପୁଷ୍ପମାନେ ସେଠି ଖଚିତ ହୋଇଛନ୍ତି ସେ କେଶ ପାଶରେ ତାକୁ ଲାଭ କରିବା ପାଇଁ ବସନ୍ତ୍ୟସ୍ମିନ୍ ମନ୍ୟେ ବଳମଥନ ବାଟି ବିଟପିନାମ୍ ଦେବତାବର୍ଗ ମଧ୍ୟ ସେ ପୁଷ୍ପାବଳୀର ସୌରଭକୁ ଆସ୍ୱାଦନ କରିବା ପାଇଁ ବଳମଥନ ବାଟି ବିଟପିନାମ୍ ଅର୍ଥାତ୍ ବଳମଥନ ବୋଲେ ହେଉଛନ୍ତି ଇନ୍ଦ୍ର ଇନ୍ଦ୍ରଙ୍କର ବାଟିକା ଯାହାକୁ ବୈଭ୍ରାଜ ବୋଲି ଆମେ କହେ ସେଇ ବୈଭ୍ରାଜ ଉପବନର ସେଇ ଯେଉଁ ସୁନ୍ଦର ପୁଷ୍ପାବଳୀକୁ ଆହରଣ କରୁଥିବା ଦେବତାମାନେ ଆପଣଙ୍କ ସ୍ତୁତି କଲା ପରେ ସିଏ ଆଉ ସେ ପୁଷ୍ପାବଳୀକି ଚାହୁଁନାହାନ୍ତି ଆପଣଙ୍କର ସେ ସୌରଭ୍ୟ ତାଙ୍କ ଅନ୍ତଃକରଣରେ ଆନନ୍ଦକୁ ପ୍ରତିଭାତ କରୁଛି ଏବଂ ଅଜ୍ଞାନର ଅନ୍ଧକାର ବା ମଳିନତାର ଅନ୍ଧକାରକୁ ସେ ଦୂରୀଭୂତ କରୁଛି ମାଆଙ୍କର ସିନ୍ଦୁର ସିନ୍ଦୁର ବିନ୍ଦୁ କହିଲେ ବହନ୍ତି ସିନ୍ଦୁରମ୍ ପ୍ରବଳ କବରୀ ଭାରତିମିର ବିଷାଂ ବୃନ୍ଦୈର୍ବନ୍ଦୀ କୃତମିବ ନବୀ ନାର୍କ କିରଣମ୍ ତନୋତୁ କ୍ଷେମନ ସ୍ତବବଦନ ସୌନ୍ଦର୍ଯ୍ୟ ଲହରୀ ପରିବାହ ସ୍ରୋତ ଶରଣୀ ରିବସୀମନ୍ତ ଶରଣୀ ଆପଣ ଦେଖନ୍ତୁ ଏଠି ମାଆଙ୍କର ଯେଉଁ ସୀମନ୍ତ ସୀମନ୍ତ ରେଖା ସିନ୍ଦୁର ବିନ୍ଦୁ ୟାର ବର୍ଣ୍ଣନାକୁ କେତେ ଚମତ୍କାର ଶବ୍ଦ ସଂଯୋଜନାରେ କରିଛନ୍ତି ଜଗଦ୍ଗୁରୁ ଆଦିଶଙ୍କର କହିଲେ ହେ ମା ହେ ମା ତ ଘନ କବରୀ ଭାର ଆପଣଙ୍କର ଯେଉଁ କେଶ ପାଶ ଘନ କେଶ ପାଶ ରୂପକ ପ୍ରବଳ ଅନ୍ଧକାରକୁ ପ୍ରବଳ ଅନ୍ଧକାର ଶତ୍ରୁଗଣ ଦ୍ୱାରା ବନ୍ଦୀକୃତ ନୂତନ ସୂର୍ଯ୍ୟର କିରଣ ପରି ପ୍ରତିଭାତ ସିନ୍ଦୁରକୁ ଆପଣ ଦେଖନ୍ତୁ ମାଆଙ୍କର ଇଏ ସମଗ୍ର କେଶ ପାଶ ହେଉଛି ଅନ୍ଧକାର ରୂପକ ଶତ୍ରୁ ଅନ୍ଧକାର ହିଁ ସୂର୍ଯ୍ୟଙ୍କୁ କବଳିତ କରିକି ରଖିଥାନ୍ତି ଯେତେବେଳେ ପ୍ରାତଃକାଳ ହୁଏ ସୂର୍ଯ୍ୟ ଅନ୍ଧକାରକୁ ବିଦୀର୍ଣ୍ଣ କରିକି ଉଦୀୟମାନ ହୁଅନ୍ତି ଠିକ୍ ସେହିଭଳି ଇଏ କେଶପାଶ ରୂପକ ଅନ୍ଧକାରରେ ଛନ୍ଦି ହେଇଥିବା ଆପଣଙ୍କର ଏ ଲଲାଟର ସିନ୍ଦୁର ବିନ୍ଦୁ ଉଦୀୟମାନ ସୂର୍ଯ୍ୟର ତେଜ ଭଳି ଉଦ୍ଭାସିତ ହେଉଛନ୍ତି କହିଲେ ଆଉ କେମିତି ହେଉଛନ୍ତି ନା ସେଇ ସିନ୍ଦୁର ବିନ୍ଦୁ ତୁମର ସୀମନ୍ତ ମାର୍ଗ ସେଇ ସିନ୍ଦୁର ବିନ୍ଦୁକୁ ବହନ କରୁଥିବା ଆପଣଙ୍କର ଏ ସୀମନ୍ତ ମାର୍ଗ ଆମମାନଙ୍କର ମଙ୍ଗଳ ସମ୍ପାଦନ କରୁ ଯେଉଁ ସୀମନ୍ତ ପଥ ତୁମ ମୁଖମଣ୍ଡଳରେ ଉଦ୍ବେଳିତ ସୌନ୍ଦର୍ଯ୍ୟର ପରିବାହ ସ୍ରୋତର ମାର୍ଗ ପରି ପ୍ରତିଭାତ ତା ଅର୍ଥ ଆପଣଙ୍କ ମୁଖର ସୌନ୍ଦର୍ଯ୍ୟ ଯଦି ଲହରୀ ହେଇଯାଏ ସେ ଲହରୀଟା କେଉଁ ବାଟ ଦେଇକି ଖସି ଆସିବ ଝରି ଆସିବ ଏଇ ସୀମନ୍ତର ମାର୍ଗଟା ସତେ ଯେମିତି ସେ ଲହରୀର ପରିବାହ ମାର୍ଗ ଅର୍ଥାତ୍ ପରିବହନ ଏଠି ଝରି ଆସିବାର ମାର୍ଗ ଭଳି ପ୍ରତୀୟମାନ ହେଉଛି ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ବର୍ଣ୍ଣନାର ଚମତ୍କାରିତା ଅରାଳୀ ସ୍ୱାଭାବ୍ୟା ଦଳିକଲଭଶ୍ରୀ ବିରଳ କୈ ପରିତନ୍ତେ ବକ୍ତ୍ରମ୍ ପରିହସତି ପଙ୍କେ ରୁହରୁଚିମ୍ ଦରସ୍ମେରେ ଜସ୍ମିନ୍ ଦଶନ ରୁଚି କିଞ୍ଜଲ୍ କରୁଚିରେ ସୁଗନ୍ଧୌ ମାଦ୍ୟନ୍ତି ସ୍ମରଦହନ ଚକ୍ଷୁର ମଧୁଲିହ ଆପଣ ଦେଖନ୍ତୁ ତୁମର ମୁଖମଣ୍ଡଳ ହେ ମା ତୁମର ମୁଖମଣ୍ଡଳ ସ୍ୱଭାବତଃ କୁଟିଳ ଭ୍ରମର ଶାବକ ପରି ସମାନ କାନ୍ତିଯୁକ୍ତ ଚୂର୍ଣ୍ଣକୁନ୍ତଳ ଦ୍ୱାରା ଏଇ ଯେଉଁ ଚୂର୍ଣ୍ଣକୁନ୍ତଳ ଯେତେବେଳେ ମୁକୁଟ ଜଣେ ପିନ୍ଧିଦେବେ ଦେବ ବା ଦେବୀ ତାଙ୍କର ଯେତିକି କୁନ୍ତଳ ଝରି ଆସିବ ଲଲାଟକୁ ତାକୁ କୁହାଯାଏ ଚୂର୍ଣ୍ଣକୁନ୍ତଳ କହିଲେ ବା ଅଳକ ସେଇ ଅଳକ ସେଇ ଅଳକ ଯାହା ଇଏ ମସ୍ତକରେ ମୁକୁଟର ପରବର୍ତ୍ତୀ ଅବଶିଷ୍ଟ କେଶ ଆପଣଙ୍କ ଲଲାଟରେ ଶୋଭାୟମାନ ହେଉଛି ସେଇ ଚୂର୍ଣ୍ଣକୁନ୍ତଳ ଦ୍ୱାରା ପରିବ୍ୟାପ୍ତ ହୋଇ ପଦ୍ମର ଶୋଭାକୁ ପରିହାସ କରୁଛି
କୋଉଟା ପରିବ୍ୟାପ୍ତ ହେଇଛି? ନା ଆପଣଙ୍କର ମୁଖମଣ୍ଡଳ। କାହା ଦ୍ୱାରା ପରିବ୍ୟାପ୍ତ ହେଇଛି? ନା ଏଇ ଯେଉଁ କଳା କଳା କେଶ ରୂପକ କୁଟିଳ ଚୂର୍ଣ୍ଣ କୁନ୍ତଳ, ଏମାନେ ଭ୍ରମର ଭଳି ପ୍ରତୀୟମାନ ହେଉଛନ୍ତି। ଯେମିତି ପଦ୍ମ ପୁଷ୍ପରେ ଭ୍ରମରମାନେ ସଦାବେଳେ ମଧୁଲାଳସରେ ତାରି ଉପରେ, ତାରି ଚାରିପାଖରେ ଏବଂ ତାରି ପାଖରେ ବାସ କରନ୍ତି ଭ୍ରମର, ଠିକ୍ ସେହିଭଳି ଆପଣଙ୍କର ଏ ଚୂର୍ଣ୍ଣ କୁନ୍ତଳ ରୂପକ ଭ୍ରମରମାନେ ଆପଣଙ୍କ ମୁଖ କମଳରେ ନିବାସ କରିଛନ୍ତି। ଅର୍ଥାତ୍ ସେଇ ମୁଖ କମଳର ମାଧୁର୍ଯ୍ୟକୁ ଆସ୍ୱାଦନ କରିବା ଭଳି ପ୍ରତୀୟମାନ ହେଉଛନ୍ତି। କହିଲେ ଆଉ ମନ୍ଦହାସ୍ୟଯୁକ୍ତ ଅତଏବ ଦନ୍ତପଙ୍କ୍ତିର କାନ୍ତି ଦ୍ୱାରା କେଶର ପୁଞ୍ଜରେ ଶୋଭିତ ହେବା ପରି ମନେ ହେଉଥିବା ସୁଗନ୍ଧଯୁକ୍ତ ଯେଉଁ ମୁଖପଦ୍ମରେ କନ୍ଦର୍ପ ଦହନକାରୀ ଶିବଙ୍କର ଚକ୍ଷୁରୂପକ ମଧୁକର ବୃନ୍ଦ ଉନ୍ମତ୍ତ ହୋଇ ପତିତ ହେଉଛନ୍ତି। ଆପଣ ଦେଖନ୍ତୁ ମାଙ୍କର ମୁଖାର ବିନ୍ଦର ବର୍ଣ୍ଣନା, କେଶ ଯେଉଁ ଚୂର୍ଣ୍ଣକୁନ୍ତଳ ଗୁଡ଼ାକ ହେଲେ ଭ୍ରମର, ମାଙ୍କର ମୁଖାର ବିନ୍ଦରେ ଯେଉଁ ଦାନ୍ତ ତାଙ୍କର ଦରସ୍ମେରେ, ଅର୍ଥାତ୍ ଟିକିଏ ଯାହାକୁ ଆମେ ସାମାନ୍ୟ ହସ, ଯାହାକୁ ଆମେ ସାମାନ୍ୟ ହସ ବୋଲି କହୁଛେ, ଦରସ୍ମେର ସେଇ ଯେଉଁ ମନ୍ଦସ୍ମିତ, ସେଇ ମନ୍ଦସ୍ମିତରେ ମାଆଙ୍କର ଟିକିଏ ଦାନ୍ତ ଦେଖାଯାଉଛି। ସତେ ଯେମିତି ସେଇଟା ପଦ୍ମଫୁଲର କେଶର ଭଳି ପ୍ରତୀୟମାନ ହେଉଛି। କହିଲେ ପଦ୍ମଫୁଲର କେଶର ଅଛି, ପଦ୍ମଫୁଲରେ ଭ୍ରମର ବସିଛନ୍ତି, ଏବଂ ସେ ପଦ୍ମଫୁଲକୁ ଦେଖିଲା ପରେ କ'ଣ ହେଉଛି ନା ଦରସ୍ମେରେ ଜସ୍ମିନ୍ ଦଶନ ରୁଚି କିଞ୍ଜଲ୍କ ରୁଚିରେ ସୁଗନ୍ଧୌ ମାଦ୍ୟନ୍ତି ସ୍ମରଦହନ ଚକ୍ଷୁରୁ ମଧୁଲିହ। ଭଗବାନ ଶଙ୍କରଙ୍କର ଯେଉଁ ତିନିଟା ଚକ୍ଷୁ ସ୍ମରଦହନ ବୋଲେ ଶଙ୍କର ଭଗବାନ, ତାଙ୍କ ଚକ୍ଷୁ ରୂପକ ଭ୍ରମର ମାନେ ସେଇ ମୁଖାର ବିନ୍ଦକୁ ଦର୍ଶନ କରିବା ପାଇଁ ବିକଳ ହେଉଛନ୍ତି, ଏବଂ ସେଇ ମୁଖାର ବିନ୍ଦର ମଧୁର ମଧୁରତାକୁ, ସେଇ ମାକନ୍ଦ ମକରନ୍ଦକୁ ମରନ୍ଦକୁ ସେମାନେ ଆସ୍ୱାଦନ କରିବା ପାଇଁ ପାଗଳ ପ୍ରାୟ ହେଉଛନ୍ତି। ତା ଅର୍ଥ ଭଗବାନ ଶଙ୍କରଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ପ୍ରୀତିଶୀଳ ଦୃଷ୍ଟି, ଏବଂ ସେ ଦୃଷ୍ଟି ଆପଣଙ୍କର ମୁଖାର ବିନ୍ଦର ସେଇ ମାଧୁର୍ଯ୍ୟ ପ୍ରତି ସଦାବେଳେ ବ୍ୟଗ୍ର ଏବଂ ତାକୁ ପ୍ରାପ୍ତ ହେବା ପାଇଁ ଆକାଂକ୍ଷିତ। ତେଣୁ ଏଇ କଥାକୁ ବର୍ଣ୍ଣନା କରି ପରବର୍ତ୍ତୀ ସୋପାନକୁ ଯାଉଛନ୍ତି ଜଗଦ୍ଗୁରୁ ଆଦିଶଙ୍କର। କଲେ ଲଲାଟଂ ଲାବନ୍ୟ ଦ୍ୱିତି ବିମଳ ମା ଭାତି ତବଜତ୍ ଦ୍ୱିତୀୟଂ ତନ୍ ମନ୍ୟେ ମକୁଟ ଘଟିତଂ ଚନ୍ଦ୍ର ସକଳଂ ବିପର୍ଯ୍ୟା ସନ୍ୟାସା ଦୁଭୟମପି ସମ୍ଭୂୟ ଚମିଥ ସୁଧାଲେପସ୍ୱୀତି ପରିଣମତି ରାକା ହିମକର। ଜଗଦ୍ଗୁରୁ ଶଙ୍କର କହୁଛନ୍ତି, କହିଲେ ହେ ମାତ, ଲାବଣ୍ୟର କାନ୍ତି ଦ୍ୱାରା ସମୁଦ୍ଭାସିତ ହେଉଥିବା ତୁମର ଲଲାଟକୁ ମୁଁ ମକୁଟରେ ଖଚିତ ହୋଇଥିବା ଚନ୍ଦ୍ରଙ୍କର ଦ୍ୱିତୀୟ ଖଣ୍ଡ ବୋଲି ବିଚାର କରୁଛି। ଆପଣ ଦେଖନ୍ତୁ ଏ ଯେଉଁ ଲଲାଟର ଖଣ୍ଡଟି, ଏଇଟା ମାଆଙ୍କର ଯେଉଁ ଲଲାଟ ଖଣ୍ଡ, ନିଟିଳ ଖଣ୍ଡ, ନିଟିଳ ଖଣ୍ଡ, ସେଇ ନିଟିଳ ଖଣ୍ଡକୁ ଜଗଦ୍ଗୁରୁ ଶଙ୍କର କହୁଛନ୍ତି ଇଏ ଦ୍ୱିତୀୟ ଚନ୍ଦ୍ରଖଣ୍ଡ ଭଳି ଦେଖାଯାଉଛି। ଆପଣ ଦେଖନ୍ତୁ ଏଇ ନିଟିଳ ଖଣ୍ଡକୁ ଯଦି ଓଲଟେଇ ଦେବେ ଚନ୍ଦ୍ରଖଣ୍ଡ ଭଳି ଦେଖାଯାଉଛନ୍ତି ନାହିଁ। ବାମ ବାମା ବାମ ଦେବ ଦ୍ୱୟୀ ଦୁଇ ଯେଣୁ ତ୍ରିପୁର ବିଜୟୀ ବଙ୍ଗ କରି ପୂର୍ଣ୍ଣଚନ୍ଦ୍ର ବିଭାଗ କଲେ। ଆପଣମାନେ କବି ସମ୍ରାଟ ଭଞ୍ଜଙ୍କର ଯଦି ପଢ଼ିଥିବେ କାବ୍ୟ ଲାବଣ୍ୟବତୀ, ଆପଣ ଏ ପଦ ସହିତ ଅବଗତ ଥିବେ। କହିଲେ ବାମା ଆଉ ବାମଦେବ ଇଏ ଦୁଇ ଜଣ ଯାକ ବଙ୍ଗ କରି ଖଣ୍ଡେ ଖଣ୍ଡେ ପୂର୍ଣ୍ଣଚନ୍ଦ୍ର ନେଇଛନ୍ତି। ତେଣୁ ସେଇଭଳି ମାଆଙ୍କର ଏ ଲଲାଟ ପୂର୍ଣ୍ଣଚନ୍ଦ୍ର ଅର୍ଦ୍ଧଚନ୍ଦ୍ର, ଖଣ୍ଡେ ଖଣ୍ଡେ ଅର୍ଦ୍ଧଚନ୍ଦ୍ର ପୂର୍ଣ୍ଣଚନ୍ଦ୍ରକୁ ଦୁଇ ଭାଗ କରିଦେଇଛନ୍ତି, ଅର୍ଦ୍ଧଚନ୍ଦ୍ର ଭାବରେ ନେଇଛନ୍ତି, ସେ ଅର୍ଦ୍ଧଚନ୍ଦ୍ର ଏଠି ପ୍ରତୀୟମାନ ହେଉଛନ୍ତି। ତେବେ ଏ ଦ୍ୱିତୀୟ ଚନ୍ଦ୍ରଖଣ୍ଡ ଉଭୟ ଖଣ୍ଡ ବିପରୀତ ଭାବରେ ନ୍ୟସ୍ତ ହୋଇ ଓ ପରସ୍ପର ଅମୃତ ଲେପ ଦ୍ୱାରା ଗ୍ରଥିତ ହୋଇ ପୂର୍ଣ୍ଣଚନ୍ଦ୍ରର ରୂପ ଧାରଣ କରୁଛନ୍ତି। ଆପଣଙ୍କର ଗୋଟେ ଚନ୍ଦ୍ର ଏମିତି ଅଛି, ଆଉ ଗୋଟେ ଚନ୍ଦ୍ର ଏମିତି ଅଛି, ଲଲାଟ ଚନ୍ଦ୍ର ଓଲଟା ଅଛି ତଳକୁ ମୁହଁ କରିକି, ଆଉ ଆପଣଙ୍କ ଲଲାଟର ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ସେ ଉପରକୁ ମୁହଁ କରିଅଛି, ଦୁଇଟା ଯାକ ଚନ୍ଦ୍ର ଯୋଡ଼ି ହେଇ ଗୋଟେ ପୂର୍ଣ୍ଣଚନ୍ଦ୍ରର ଭ୍ରମ ତିଆରି କରୁଛନ୍ତି। ତେଣୁ ଆଦିଶଙ୍କରଙ୍କର ଏ ବର୍ଣ୍ଣନା ବିଳାସ ଆଗକୁ ଜାରି ରହିବ ପରବର୍ତ୍ତୀ ଅଧ୍ୟାୟରେ। ତେବେ ଏଇଠି ଆଜି କାର୍ଯ୍ୟକ୍ରମକୁ ରଖିବା। ଜୟ ମା ଜଗଦମ୍ବିକେ, ଜୟ ଆଦିଶଙ୍କରାଚାର୍ଯ୍ୟ।